କହୁଛି? ହଁ, କଣ କହୁଛି? କଣ କହୁଛି ମୋ ଧନ? ମା, ଏ ମା। ଏ ବୋଉ, ବୋଉ। ମାମା, ମାମା, ମମି, ମମି। ମା। ମାମା। ମା, ବୋଉ, ମାମା, ମାମି, ମମି, ଯିଏ ଯାହା ବି ଡାକୁ, ସବୁ ଡାକର ଗୋଟିଏ ଭାବ, ଗୋଟିଏ ଆବେଗ, ମା ଆଉ ମା। ବୋଉ, ତୋର ଏଇ ଅଢ଼େଇ ଅକ୍ଷର ଶବ୍ଦ ଭିତରେ ଲୁଚି ରହିଛି ସମଗ୍ର ବ୍ରହ୍ମାଣ୍ଡର ପ୍ରେମ। ତୋ ରଙ୍ଗ ଛଡ଼ା ପଣତ କାନିରେ ଲୁଚି ରହିଛି ସବୁ ସୁରକ୍ଷାର ଢାଲ। ତୋ କୋଳ ରୂପାନ୍ତରିତ ହେଇଯାନ୍ତାନି ମୋ ବାର୍ଦ୍ଧକ୍ୟର ବାରଣାସୀକୁ। ତୋ ପାଇଁ ଲେଖାଯାଇଥିବା ସମଗ୍ର କବିତା, ଉପନ୍ୟାସ, ଗପ, ଦର୍ଶନ ପଢ଼ି ସାରିବା ପରେ, ଟିକ୍ନିକ୍ ବୁଝି ସାରିବା ପରେ ମୁଁ କୁହନ୍ତି ପାରିଲିନି ଲୋ ବୋଉ। ଏବେ ତୁ ଦେ ତୋ ସଂଜ୍ଞା, ତୁ ବୁଝା ତୋ ଅର୍ଥ। ମାର ବିକଳ୍ପ ନାହିଁ, ମା ନଥିଲେ ଜୀବନ କାହିଁ? ମୋର ପାର୍ଥିବ କପାଳରେ ଜଳପଟି ଦେଉଥିବା ମାର ହାତ ଅପାର୍ଥିବ। ମୋର ପାର୍ଥିବ ମୁହଁରୁ ଦୁଃଖତକ ପୋଛି ନେଉଥିବା ମାର କାନି ଅପାର୍ଥିବ। ଆମ ଜୀବନରେ ଆମେ ବହୁତ ଲୋକମାନଙ୍କୁ ପାଇଯାଉ, ଯେଉଁମାନେ ଆମର ଆଖିର ଲୁହ ପୋଛି ଦିଅନ୍ତି, ଆଉ ସେଇମାନେ ହିଁ ତ ଆମ ଜୀବନର ଯେତେକ ଅର୍ଜନ। କିନ୍ତୁ ଆମ ଆଖିର ଲୁହ ସାଙ୍ଗେ ଆମ ନାକର ସିଙ୍ଗାଣି ଯିଏ ପୋଛି ଦିଏ, ସିଏ ଆମର ମା। ବାବୁ, ବାବୁ, ଏଇ ନାଁରେ କେବଳ ଜଣେ ହିଁ ଡାକନ୍ତି, ମା। ମୁଁ ମୋ ମାଙ୍କ ପାଖରେ ସବୁବେଳେ ଋଣୀ ହେଇକି ରହିବି ଯେ ମୋତେ ସେ ଜନ୍ମ କରିଛନ୍ତି। ଆଉ ବୋଧେ ଜୀବନର ସବୁଠୁ ବେଶୀ ଖୁସିର ଦିନ ଯେଉଁଦିନ ମୋତେ ମା କୁହନ୍ତି, "ତୁ ଆଜି ଭଲ ନାଚିଲୁ।" ବହୁତ କମ୍ କୁହନ୍ତି, ତଥାପି ଯେଉଁଦିନ ସେ କୁହନ୍ତି, ମୋତେ ଲାଗେ ଯେ ଆଜି ମୁଁ ସତରେ ଭଲ ନାଚିଛି। I wish ସେଇଟା ସବୁବେଳେ ନ ହଉ ଆଉ ମୋତେ ସବୁବେଳେ ସେ ଗାଳି ଦେଉଥାନ୍ତୁ, ଆକଟ କରୁଥାନ୍ତୁ, ତାଗିଦ କରୁଥାନ୍ତୁ ଆଉ କହୁଥାନ୍ତୁ, "ତୁ ଆହୁରି ଭଲ କର, ଆହୁରି ଭଲ କର।" ସବୁ ମା ପରି ମୋ ବୋଉ ଜଣେ ସ୍ନେହସିକ୍ତ, ସରଳ, ନିରୀହ ମଣିଷ। ଦୁନିଆର ସବୁ ଛୁଆ ପାଇଁ ତା ମା ଦୁନିଆର ସବୁଠାରୁ ଶ୍ରେଷ୍ଠତମ ସୁନ୍ଦରୀ। ମୋ ପାଇଁ ମୋ ବୋଉ ହେଉଛି ଚିତ୍ରର ଅନେକ କବିତା। ମୋ ବୋଉର ନାଁ ଯେହେତୁ ଚିତ୍ରରେଖା। ଭଗବାନଙ୍କ ଲୀଳା ଅପାର। ସେଇ ଲୀଳାମୟଙ୍କ ସବୁଠାରୁ ସୁନ୍ଦର ସୃଷ୍ଟି ହେଉଛି ମା। ସେ ତ ସବୁବେଳେ ସମସ୍ତଙ୍କୁ ଯତ୍ନ ନେଇପାରିବେନି, ତେଣୁ ସେ ମାଟିକୁ ସୃଷ୍ଟି କଲେ, ଯିଏ ନିଜକୁ ତିଳ ତିଳ କରି ବଳିତା ପରି ଜାଳି ଦେଇପାରେ ନିଜର ଶିଶୁ ସନ୍ତାନର କଲ୍ୟାଣ ପାଇଁ। ଦୁନିଆରେ ଏମିତି କେହି ନାହିଁ ଯେ ମାର ସ୍ଥାନ ନେଇପାରିବ। କଥାରେ ଅଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଦେହରୁ ରକ୍ତ ଦେଇ ଯେ ଜୀବନ ତିଆରି, ସେ ହେଉଛି ମା। ମା ଏକ ଶବ୍ଦ ନୁହେଁ, ଏକ ନିବିଡ଼ତମ ସମ୍ମୋହନ। ମା ଏକ ଧ୍ରୁବ ସତ୍ୟ, ବାକି ସବୁ ତ ହିସାବ ନିକାଶର ଜଞ୍ଜାଳ। ମା ଜୀବନ ବର୍ଣ୍ଣମାଳାର ଆଦ୍ୟ ଓ ଶେଷ ଅକ୍ଷର। ଯେତେ ଯୁକ୍ତାକ୍ଷର, ମାତ୍ରା ଫଳା, ସବୁଥିର ସମାହାର। ମାଆର ପଦେ କଥା ଲୁହ ଦରିଆରୁ ଆଣେ ହସ ମୁକୁତା ଛାଣି। ମନ ପାଇଁ ମଲମ ସେ, ଦେହ ଦରଜର ବିଶଲ୍ୟକରଣୀ। ବୋଉ, ଯିଏ ଆକାଶରୁ ଜହ୍ନ ତୋଳି ଆଣେ, ଶନିଙ୍କୁ ଯୋଜନ ଯୋଜନ ଦୂରକୁ ଠେଲି ଦିଏ। ଏବେ କିନ୍ତୁ ଶନିଙ୍କ ଆକ୍ରୋଶରେ ମୁଁ। ବୋଉ ମରିଯିବାର 5 ବର୍ଷ ହୋଇଯିବ। ଝିଅକୁ ବି ଏବେ ଏବେ 5 ବର୍ଷ ହେଲା। ପ୍ରାୟ କୁହନ୍ତି, ମୋ ଝିଅ କାଳେ ମୋ ବୋଉ ପରି ଦିଶେ। ମୁଁ ମୋ ନିଜ ମାଆଙ୍କଠୁ ଦୂରରେ ଅଛି, ସଂସାର କରିଛି। ସଂସାରରେ ବ୍ୟସ୍ତ ରହିକି ମା ଚାରିଥର ଫୋନ୍ କଲେ ଥରେ ଉତ୍ତର ଦେଉଛି। ଜଣେ ମାଆଙ୍କୁ ଛାଡ଼ିକି ଆସି ଆଉ ଜଣେ ମାଆଙ୍କୁ ଆପଣେଇଛି। ଜୀବନ ଶବ୍ଦକୋଷ ଭିତରୁ ଯେଉଁ ଶବ୍ଦଟି ମୋତେ ଦୟା କଲା ଭଳି ଲାଗେ, ମୋତେ ବଞ୍ଚେଇ ରଖେ, ସେ ଶବ୍ଦଟି ହେଲା ମା। ମୋ କଥା ଆଉ କବିତାରେ ଅଛି ତାର ଅଦୃଶ୍ୟ ହାତ। ଯିଏ ମୋତେ ଗଢ଼ିଛି, ତା ପାଇଁ ଶବ୍ଦର ହାରଟିଏ କେମିତି ଗଢ଼ିବି? ମୋର ସଂଜ୍ଞା ଯାହାଠୁ ଆରମ୍ଭ, ତାକୁ ମୋ ଭାଷାରେ କୃତଜ୍ଞତା କେମିତି ଢାଳିବି? ବାସ୍, ମା ହିଁ ସମ୍ପୂର୍ଣ୍ଣ ମା ଭିତରେ। ମା ପାଇଁ ଦୁଇ ଧାଡ଼ି କ'ଣ ଲେଖିବି? ମା ପ୍ରେମର ସ୍ରୋତସ୍ୱିନୀ ଝରୁଥାଏ ଅବିରତ। ମା ଶାନ୍ତି ଶୀତଳ ଛାୟା ଚନ୍ଦନ ବନର ବାସ। ମା ଗୋଟିଏ ଅକ୍ଷରର ବିଶ୍ଳେଷଣରେ ସାରା ସଂସାରର ସୁଖ। ମତଲବୀ ଦୁନିଆରେ ତୁ ମୋତେ ଟିକେ ସାହସ ଦେଇଯା, ଏ ବରଗଛ ତୋ ଆୟୁଷ ମୋ ମାଆକୁ ଦେଇଯା। ମା ମହାନ ମମତାମୟୀ, ମା ସର୍ବଂସହା ଧରିତ୍ରୀ। ମାର ତ୍ୟାଗର କୌଣସି ସୀମା ନାହିଁ। ମା କେବଳ ମାଟିଏ। ମା ପାଖରେ ସବୁ ବିଶେଷ୍ୟ ବିଶେଷଣ ତୁଚ୍ଛ, କାରଣ ସବୁ ସମ୍ପର୍କର ବ୍ୟାକରଣ ସେଇଠୁ ହିଁ ଆରମ୍ଭ। ଆମେ ଆଜି କେଉଁଠି ବି ଅକସ୍ମାତ ଝୁଣ୍ଟି ପଡ଼ିଲେ ଆମ ପାଟିରୁ ଯେଉଁ ଶବ୍ଦଟା ବାହାରେ, ସେ ଶବ୍ଦଟା ହେଉଛି ମା। ଯେଉଁ ମା ଆମକୁ ହାତ ଧରି ଚାଲି ଶିଖାଏ, ଚାଲି ଶିଖିଲା ପରେ ଆମେ ସେଇ ମାଆର ହାତ ଛାଡ଼ି ଦେଉ, ତଥାପି ମା ଆମ ଲୁହକୁ ଢକ୍ ଢକ୍ କରି ପିଇଯାଇ ଆମ ଓଠରେ ହସ ଦିଏ। ସତରେ ମାଆକୁ ବୁଝିବା ପାଇଁ 100 ଜୀବନ ବି ନିଅଣ୍ଟ ପଡ଼ିବ। ମା ପାଇଁ ପରା ଆମର ଏ ଅସ୍ତିତ୍ୱ। ତେବେ ଗୋଟେ ଦିନ କେମିତି ତାର ଭଲ ପାଇବା, ତାର ସ୍ନେହ ଆଉ ତା ମମତାକୁ ନିର୍ଦ୍ଧାରଣ କରିପାରିବ? ମା ପାଇଁ ସବୁଦିନ। ମା ମାଟିଠାରୁ ଅଧିକ ନିବିଡ଼ ଆଉ ଆକାଶ ପରି ବ୍ୟାପକ ବିସ୍ତୃତ। ମା ଜହ୍ନଠାରୁ ବି ଶୀତଳ ଆଉ ଫୁଲଠାରୁ ବି ଆହୁରି କୋମଳ। ମା ସେ ମମତାର ମନ୍ଦିର, ସେ ପୁଣି ସ୍ୱର୍ଗଠାରୁ ବଳି ଜଗତରେ ସାର।